ଆଉ କଣ ତମ ନାଁଟା କଣ? ମନା ଶାନ୍ତି। ଏ କେବେଠୁ କଲଣି କାମ ବାପା ନା ଶାଶୁଘରୁ? ଛୋଟବେଳୁ ଏଇ କାମ ଶିଖିଛି, ସବୁ ଛାଞ୍ଚ ପକେଇବୁ, ମହଣ କାମ କରିବୁ, ଢଣା ଡୁଳି ଯାକବେ। ମାଉସୀ କେତେ କଣ ମିଳୁଛି ମାଲ? ହଁ ଏମିତି କମରେ ତ ହଉଛି, କିଛି କୁଟୁମ୍ବ ପୋଷାକି ହେଇପାରୁ। ଆଚ୍ଛା, ଖାଲି ଆମ ଜୀବିକା ବୋଲି ଆମେ କରୁଛେ। ଯିଏ ମହାଜନ ଯିଏ ନଉଛନ୍ତି ସିଏ ମଣିଷ ହଉଛନ୍ତି। ତମେ ଯାଇକି ଅଧିକ ବେପାର କରୁନ, ତମେ କାଇଁ ସେମାନେ ଆମକୁ ଏମିତି କାଇଁ ସୁବିଧା ଦଉଛନ୍ତି? ଚବିଶ ବର୍ଷ ହେଇଗଲାଣି ସରକାର, ଭୋଟ ଫୋଟ ଦଉଛ ନା ନାହିଁ? ହଁ ଭୋଟ ଦଉ, ଆଉ ତାଙ୍କୁ ହିଁ ଭୋଟ ଦଉଛ, ସେ ପୁଣି କାମ କରୁନ? ଯାହା କହୁଛନ୍ତି ସେଇଆ କରୁଛୁ, ଡକେଇକିରି ଆମେ କରେଇକି ଛାଡୁଛେ ବାହାରକୁ, କାଇଁ କିଛି ଶୁଣୁ ନାହାନ୍ତି। ମାନେ ଚବିଶ ବର୍ଷର ସରକାର କଣ ଏତେ ଅପାରଗତା, କିଛି କରିପାରିଲେନି ତମ ପାଇଁ? ଲୋକ ମରି ଯାଉଛନ୍ତି ପଛେ ପାଇପାରୁ ନାହାନ୍ତି ସୁବିଧାଟା। ଏମାନଙ୍କ ଆକାଂକ୍ଷା ମତେ ବି ସନ୍ଦେହରେ ପକଉଛି, ସତରେ କଣ ଏମାନଙ୍କର ଆକାଂକ୍ଷା ପୂରଣ ହେବ? ଯେଉଁଠି ଦୀର୍ଘ ବର୍ଷର ସରକାର ଏମାନଙ୍କର ଆକାଂକ୍ଷାକୁ ପୂରଣ କରିପାରିଲେନି, ସେଠି ଏମାନଙ୍କର ଆକାଂକ୍ଷାକୁ ପୂରଣ କରିବ କି? ମେହେନ୍ଦି ଲାଗିବା ହାତରେ ସବୁଦିନ କାଦୁଅ ଲଟପଟ, ଢୋକ୍ରା କାମର ଇଏ ଆଉ ଗୋଟିଏ ପିଢ଼ି। ମାଙ୍କ ସହିତ କଥା ହେଲେ ଏବେ ଭାଉଜଙ୍କ ସହିତ କଥା ହେବା। ଆଉ ଭାଉଜ କଣ ତମ ନାଁଟା? କଣ ଅଞ୍ଜନା। କେବେଠୁ କଣ କାମ ଷ୍ଟାର୍ଟ କଲେଣି? ପୁରା ଛୋଟବେଳୁ? ଛୋଟବେଳୁ, ଏଇଟା 10 ବର୍ଷରୁ ମୁଁ କାମ ଶିଖିଛି ମୋ ବାପାଙ୍କଠୁ। ଆଉ ଏଇଥିରେ କେତେ କଣ ଇନକମ ହଉଛି? ଏଥିରେ ଏମିତି ଇନକମ ତ ତୁଳନା ନାହିଁ, ଆଉ ଯଦି ନିଆଁରୁ ବାହାରିଲା ତ ଭଲ, ଯଦି ନିଆଁରୁ ନ ବାହାରିଲା ହାତରୁ। ତଥାପି ଗୋଟେ କେତେ ପ୍ରଫିଟ କେତେ ଲସ୍? ଏମିତି ଠିକ ନାହିଁ, ଯଦି ହେଲା ତ ଧର ଆମେ 20-30 କିଲୋ ଢଳେଇ କଲେ, ଯଦି ଏଥିରୁ 10 କିଲୋ ଭଲ ବାହାରୁଛି ତ 10 କିଲୋ ଖରାପ ବାହାରୁଛି। ସରକାର ଦିଅନ୍ତି ସେଥିରୁ ବି କିଛି ନିଅନ୍ତି, ଯେଉଁଠି ସାଧାରଣ ଜନତା ଜାଣିପାରୁଛନ୍ତି କି ଏ ସବୁ ଟଙ୍କା କେଉଁଠି ନା କେଉଁଠି ବାଟମରଣା ହଉଛି, ତାହେଲେ ଆପଣ ବିଚାର କରନ୍ତୁ ଏ କେତେ ସତ କେତେ ମିଛ। ଏମିତି ଗୋଟିଏ ପରିବାର ନୁହେଁ କି ଗୋଟିଏ ପିଣ୍ଡା ନୁହଁ, ଏମିତି ଗାଁରେ 50 ପିଣ୍ଡାରେ ନୀତି ସକାଳୁ ସଞ୍ଜ ଯାଏ ଏ କାମ ଚାଲୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।